ବେଲେ ଗୋଲକ ଦାଦା, ହଁ ସବୁ ତ ବଜା ମାନେ ତ ଇ ମ୍ୟୁଜିକ୍ ତ ଗୀତ ଦେଇକିରି ସବୁ ତ ବହୁତ ତ ହଉଛି। ହଁ, ନିଜେ ମ୍ୟୁଜିକ୍ କରିକରି ନିଜେ ବାଦ୍ୟ ବଜଉଛେ, ଗାଁ ଗାଁ କରି କହୁଛେ। ବେଲେ ଆଜି ଆମେ ଖାଲି ଟିକେ ବଜାର ଟିକେ ରିଦମ୍, ଖାଲି କେତେ ପ୍ରକାରର ବଜା ଯେ ଯାହା ହେଇପାରବା ଏଇଥି। ହଁ, ଏଇଠି ତ ନେଇ ହେଇପାରେ ବେଶୀ ଯେ ବହୁତ ହେବା କାଁ କରି ମୋର ଦର୍ଶକମାନଙ୍କର ଆଶୀର୍ବାଦ ଅଛି ମୋର ଉପରେ, ତାଙ୍କର ସ୍ନେହ ମମତା ପ୍ୟାର ଦେଇଛନ୍ତି ମୋତେ, ଆଉ ନିଶ୍ଚୟ ହିଁ ହେବା। ହେଲା, ଠିକ୍ ଅଛେ। ବୋଲେ ଖାଲି ବଜାର ଟିକେ ଦେଖୁ ଆଜିକା। ଠିକ୍ ଅଛେ, ଷ୍ଟାର୍ଟ କର। ଆଜିକାଲି ବଜା ଟିକେ ଦେଖ। ହଁ, ଖିଚି ଖିରିତା ହଁ ଖିତା ଖିତା ଜିଜି ଜିରା ଜାନ ସାଗିନା ଗିରି ରେ ଡି କ୍ରା ଖିଚି ଖିତା ଜିଜି ଜିତା ଜିଜି ଜିତା ଜିତା ଗିରି ଜିଂ ତାତା ବିଜାଙ୍ଗ ଜାକି ନାନା ଆସବା, ବହୁତ ଆସବା। ହଁ, ଆଉ ଟିକେ ଦେଖ। ଭଲ ଲାଗ୍ଲା ଦାଦା, ଶୁଣାଲ ଯାହା ବିଲୁ। ଦର୍ଶକମାନେ କେନ୍ତା ଲାଗ୍ବା ଯେ କମେଣ୍ଟ ଜଣାବେ ଆମ୍କେ। ଠିକ୍ ଅଛେ, ମୋର ଦର୍ଶକ ବନ୍ଧୁମାନେ ଆପଣମାନଙ୍କୁ ଯଦି ଭଲ ଲାଗ୍ବା କମେଣ୍ଟ କରିବେ ଭାଇ ନିକେ କିମ୍ବା ବୋନିକେ, ଆଉ ଆପଣମାନେ ଯେନ୍ଟା ବି ଚାହିଁବେ ଆପଣମାନଙ୍କ ନିକେ କାଁ କରି ଆପଣମାନଙ୍କର ଆଶୀର୍ବାଦ ଅଛେ। ଭଗବାନ ମା ସମଲିଙ୍କର କୃପା ଅଛେ, ମା ସରସ୍ୱତୀ ସାରଳାଙ୍କର, ଆର୍ ଆପଣମାନଙ୍କର ଲାଗି ମୁଇଁ ନିଶ୍ଚୟ ସାଙ୍ଗେ ସାଙ୍ଗ ପୁରା ଗୀତ ବାନ୍ଧିମି କାଁ କରି ଆପଣମାନଙ୍କୁ ଏନ୍ତା ସୁତ ଯାତୁ ପିଆର। ଆଉ ଗୋଟେ କଥା ଦାଦା, ସମ୍ବଲପୁରରୁ ଆଜ୍ଞା ଗୋଟେ କମ୍ ସେ କମ୍ ଆମ୍କେ ପାଞ୍ଚ ଥର ଛଅ ଥର ଫୋନ୍ କଲେନ, ସେ ଆଜ୍ଞା ଭେଟ ପଡ଼ବାର୍ ଲାଗି ବହୁତ କହୁଛନ୍, ତାଙ୍କର ମିସେଜ୍ ବି ବହୁତ ପସନ୍ଦ କରସନ୍ ଆମର ଭିଡ଼ିଓକେ। ହଁ, ଆଉ ସେ ଯେବେ ବି ଆସବେ ପଦମପୁର ଆସବାର ଅଛେ, ସେ ପରିଚୟ ମାଗିଛନ୍ ଆଉ ଭେଟ ପଡ଼ବେ ପରେ ଆପଣଙ୍କର। ଠିକ୍ ଅଛେ, ସେ ଭାଇକେ ବି ବହୁତ ଏବଂ ସମ୍ବଲପୁରରେ ଯେନ୍ ଦିଦି ଅଛନ୍ ଆଉ ଆମର ସେ ଆଜ୍ଞା ଯେନ୍ ଅଛନ୍ ଜିଜୁ ଅଛନ୍ ଆଜ୍ଞା ଆମର, ହଁ ମୋର ସାଙ୍ଗେ ଭେଟ ପଡ଼ୁ ଆରାମସେ। ସେ ଆଜ୍ଞା ଆପଣଙ୍କର ନୁ ସାନ୍ ହେଇପାର। ହଁ, ସାନ୍ ଅନ୍ କାଁ ହେଲା, ହଁ ଫିର୍ ବି ଆମର ଭିଡ଼ିଓକେ ହଁ ଦାଦା ଦଉଛନ୍ ଆମର ଲେଖେ ବଡ଼ ଅନ୍, ବୋଲେ ସେ ବହୁତ ଫୋନ୍ କରସନ୍, ବହୁତ ଫୋନ୍ କରସନ୍, ଆଉ ସେ ଭେଟ ପଡ଼ବାର୍ ଲାଗି ବି ଚାହୁଁଛନ୍, ଆଉ ସବୁ ଭିଡ଼ିଓ ଦେଖସନ୍, ତାକୁ ଆମେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ, ଆଉ ଯଦି ମୋର ଭଞ୍ଜା ଭାଞ୍ଜି ବି ଅଛନ୍ ଖୁସିରେ ଥାଉ, ଆର୍ ଭଞ୍ଜା ଭାଞ୍ଜି ନେବାର ବେଲେ ବି ଏକା ଏକା ଘାଗ ତିନିଟା ଚାରିଟା ଲେଖା ହେଇଯିବ ଯେ ମୁଁ ଏକ୍ସିଆ କରିଯିବି ମୋର ବେଲ ଘରକେ। ଧନ୍ୟବାଦ ମୋର ସୁନା ବେହେନ, ଆପଣ ଯଦି ଭିଡ଼ିଓ ଦେଖିବେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ। ଆଉ ସମ୍ବଲପୁରର ଏଇଟା, ହଁ ସମ୍ବଲପୁର ମୋର
ତାଙ୍କ ନାଁ ଭୁଲି ଗଲି। ହଁ କାଁ ହେଲା କିଛି ନାଇଁ, ଠିକ୍ ଅଛେ। ତା ହେନ୍ତା ହେଲେ ମୋର ସୁନା ଭାଇ ଭିଡ଼ିଓ ଦେଖ୍ବେ ଯେ ଆମର ଆପଣମାନେ ଇ ଭିଡ଼ିଓ ଦେଖୁନ୍ ଆଉ ରଞ୍ଜନ ଭାଇ ନିକେ ସେୟାର କରୁନ୍ ଏବଂ ମାନେ ମେସେଜ କରୁନ୍। ହଁ ମୋର ସାଙ୍ଗେ ଭେଟ କରିବେ ମୋର ଭାଇ ବୁହେନ। ଠିକ୍ ଅଛେ ଦା, ଯେନ୍ତା କି ତ ବୋଲ୍ବେ ଛୁଆମାନେ ବହୁତ ଅଛନ୍, ବହୁତ ଭଡ଼ା କିଲ୍ଲା କରୁଛନ୍, ଦେଖିପାରୁଥିବ। ଟିକେ ଦେଖିନିଅ।